ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଘି କୁଆଁରୀ ବା ଆଲୋଭେରାର, ଯାହାକୁ ଇଂଲିଶ କହନ୍ତି ଆଲୋଭେରା, ଘି କୁଆଁରୀର ଆୟୁର୍ବେଦ ଔଷଧୀୟ ଗୁଣ କ'ଣ ଅଛି। ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମେ ଏହି ଘି କୁଆଁରୀ ବାବଦରେ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିଥିଲୁ, ନିଶ୍ଚିତ ଭାବରେ ଆପଣ ଦେଖିଥିବେ। କିନ୍ତୁ ଏଥର ପାର୍ଟ ଟୁରେ ଘି କୁଆଁରୀର ଆଉ ଅନେକ କିଛି ଆୟୁର୍ବେଦ ଗୁଣ, ତାକୁ ସବୁ ଆମେ ଉପସ୍ଥାପନ କରୁଛୁ। ତେଣୁ ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ଆସିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ। ଆପଣଙ୍କର କମେଣ୍ଟସ୍ର ଉତ୍ତର ଆମେ ରିପ୍ଲାଏ ମଧ୍ୟ ନିଶ୍ଚିତ ଜଣାଇବେ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ, ଏବଂ ଯଦି ସେୟାର କରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ସେଇ ଘି କୁଆଁରୀ ଏଲୋଭେରାର ଆୟୁର୍ବେଦ ଔଷଧୀୟ ଗୁଣ କ'ଣ ଅଛି। ଘି କୁଆଁରୀକୁ ଓଡ଼ିଆରେ ଘି କୁଆଁରୀ, ଘୃତ କୁମାରୀ, ହିନ୍ଦୀରେ ଘିଅ କୁମାରୀ, ସଂସ୍କୃତରେ ଘୃତ କୁମାରୀ, ଘୃତ କୁମାରିକା, ଗୃହକନ୍ୟା କହିଥାନ୍ତି। ତାହେଲେ ଏଥର ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ପ୍ରୟୋଗ କ'ଣ ଅଛି। ମସ୍ତକ ଭ୍ରମ, ମଥାରେ ଘି କୁଆଁରୀ ରସ ମାଲିସ କଲେ ମସ୍ତିଷ୍କ ସ୍ଥିର ହୋଇ ଭ୍ରମ ଦୂର ହୋଇଥାଏ। ଘି କୁଆଁରୀ ରସକୁ ଭାତୁଡ଼ିରେ ନିୟମିତ ବାନ୍ଧିଲେ 3-4 ଦିନ ପରେ ଭାତୁଡ଼ି ଗଳି ପଡ଼ିଥାଏ। ଘି କୁଆଁରୀ ଫୁଲକୁ ଘିଅରେ ଭାଜି ଖାଇଲେ ଶ୍ୱାସ ଓ କାଶ ରୋଗ ଭଲ ହୋଇଥାଏ। ଘି କୁଆଁରୀ ପତ୍ର ରସ ସହିତ ପିପଳି ଚୂର୍ଣ୍ଣ ମିଶାଇ ଚାଟି ଚାଟି ଖାଇଲେ କାଶ ଏବଂ ଶ୍ୱାସ ଭଲ ହୋଇଥାଏ। ଦୈନିକ 3 ଥର ଅଧ କପ୍ ଦୁବରସ ସେବନ କଲେ ଓ ଘି କୁଆଁରୀ ରସ ମୁଣ୍ଡରେ ଘଷିଲେ ଅଂଶୁଘାତରୁ ରକ୍ଷା ମିଳିଥାଏ। ବୀର୍ଯ୍ୟ ବୃଦ୍ଧି, ତୋପଚିନି ଚୂର୍ଣ୍ଣର 4 ଗୁଣା ଘି କୁଆଁରୀ ରସ ନେଇ ମାଟି ପାତ୍ରରେ ପାକ କରିବ। ପାକ ବହଳିଆ ହେଲେ ଚୁଲିରୁ ଓହ୍ଲାଇ ଖରାରେ ଶୁଖାଇଦେବ। ତାକୁ ଚୂର୍ଣ୍ଣ କରି ଗୋଟିଏ କାଚ ବୋତଲରେ ପୁରାଇ ରଖିବ। ସେହି ଚୂର୍ଣ୍ଣରୁ ସୁକେ ଓଜନ ନେଇ ଦୁଧ ସହିତ ସକାଳ ଓ ସନ୍ଧ୍ୟାରେ ନିୟମିତ କିଛି ଦିନ ସେବନ କଲେ ପତଳା ବୀର୍ଯ୍ୟ ଗାଢ଼ ହୁଏ, ସ୍ୱପ୍ନଦୋଷ ଧାତୁକ୍ଷୀଣତା ଦୂର ହୋଇ ଶରୀରରେ ଅପୂର୍ବ ଶକ୍ତି ଜାଗ୍ରତ ହୋଇଥାଏ। ଘି କୁଆଁରୀ ରସରେ ହଳଦୀ ବାଟି ମିଶାଇ ଦୈନିକ ସେବନ କଲେ ସ୍ତ୍ରୀ ଲୋକଙ୍କର ଋତୁରୋଧ ଦୂର ହୋଇଥାଏ। ଘି କୁଆଁରୀ ରସକୁ ଗୁଆ ଘିଅରେ ମର୍ଦ୍ଦନ କରି ମୁଣ୍ଡରେ ଘଷିଲେ ପରିସ୍ରପୋଡ଼ା ବନ୍ଦ ହୋଇଥାଏ। ଏହି ପତ୍ର ରସରେ କର୍ପୂର ଗୁଣ୍ଡ ମିଶାଇ ବାଗିରେ ବାନ୍ଧି ରଖିଲେ ଘି କୁଆଁରୀ ଫୁଲକୁ ଶୁଖାଇ ଚୂର୍ଣ୍ଣ କରି ମିଶ୍ରି ପାଣିରେ ଦୈନିକ ସେବନ କଲେ ସ୍ୱପ୍ନଦୋଷ ଦୂର ହୋଇ ବଳବୀର୍ଯ୍ୟ ବୃଦ୍ଧି ହୋଇଥାଏ। ଘି କୁଆଁରୀ ରସରେ ପାନ ଗଛର ଚେରବାଟି ଚିନି ସହିତ 2 ବେଳା ସେବନ କଲେ 6-7 ଦିନରେ ସ୍ୱପ୍ନଦୋଷ ଦୂର ହୁଏ। ଘି କୁଆଁରୀ ମୂଳବାଟି ଗାଈକୁ ଖୁଆଇଲେ ଗାଈ ଦୁଧ ଦିଏ। ଦୈନିକ ସ୍ନାନ ଶେଷରେ ଘି କୁଆଁରୀ ରସ ଚନ୍ଦା ସ୍ଥାନରେ ମାଲିସ କରନ୍ତୁ। ଘି କୁଆଁରୀ ପତ୍ର ଖଣ୍ଡେ ଆଣି ମାଠିଆ ଭିତରେ ଥିବା ଥଣ୍ଡା ଜଳରେ ଅଧଘଣ୍ଟା ପର୍ଯ୍ୟନ୍ତ ବୁଡ଼ାଇ ରଖିବା ପରେ ତାକୁ ନେଇ ଚୋପା ଛଡ଼ାଇ ତାକୁ ଖଣ୍ଡ ଖଣ୍ଡ କରି ଛୁରୀରେ କାଟି ସେଥିରେ ଏକତଳା ମିଶ୍ରି ମିଶାଇ 2-3 ଦିନ ଖାଇଲେ ରକ୍ତଝାଡ଼ା ସହିତ ନାଳ ରକ୍ତଝାଡ଼ା ମଧ୍ୟ ଭଲ ହୋଇଥାଏ। ଘି କୁଆଁରୀ ରସ ଅଧସର ସଂଗ୍ରହ କରି ତାକୁ ଭଲ ଭାବରେ ଚକଟି ଦିଅ। ଗୋଟିଏ ଲୁହା କଡ଼େଇରେ ଅଧସର ଗାଈ ଘିଅ ପକାଇ ଗରମ କର। ଘିଅ ଭଲ ଭାବରେ ଗରମ ହେଲେ ସେଥିରେ ଘି କୁଆଁରୀ ରସ ପକାଇ ଅଧଘଣ୍ଟା ପର୍ଯ୍ୟନ୍ତ ଧୀର ଆଞ୍ଚରେ ପାକ କର। ତାପରେ ଗହମ ଅଟା 1 କପା ଓ ଚିନି 0.5 କିଲୋ ପକାଇ ତାକୁ ଭଲ ଭାବରେ ଘାଣ୍ଟି ପାକ କର। ଯେତେବେଳେ ତାହା ବହଳିଆ ହୋଇଆସିବ କଡ଼େଇକୁ ଚୁଲିରୁ ଓହ୍ଲାଇ 2 ତୋଳା ପରିମାଣରେ ଲଡ଼ୁ ତିଆରି କର। ଏହି ଲଡ଼ୁରୁ ପ୍ରତିଦିନ ଗୋଟିଏ ଲେଖାଏଁ ସକାଳେ ଖାଲି ପେଟରେ ଖାଇ ଅଧପାଏ କଞ୍ଚା କ୍ଷୀର ସେବନ କର। ଏହିପରି 40 ଦିନ କ୍ରମାନ୍ୱୟରେ ସେବନ କଲେ ଦୁର୍ବଳ ଲୋକ ମଧ୍ୟ ଖୁବ୍ ବଳବାନ ହେବ। ଘୃତକୁମାରୀ ରସକୁ 10 ଗ୍ରାମ ମିଶ୍ରି ସହିତ ମିଶାଇ ସକାଳୁ କିଛି ଦିନ ସେବନ କଲେ ପ୍ରମେହ ରୋଗ ଭଲ ହୋଇଥାଏ ଓ ଶରୀର ସୁସ୍ଥ ରହିଥାଏ। ପିଲାଙ୍କ ପେଟରେ କୃମି ହେଲେ ଘି କୁଆଁରୀ ପତ୍ର ରସ ସହିତ ମିଶାଇ 2-3 ଦିନ ଖୋଇଲେ କୃମି ମରି ଝାଡ଼ା ବାଟେ ବାହାରି ଯାଆନ୍ତି। କେବଳ ଘି କୁଆଁରୀ ରସ ଖାଇଲେ ଶିଶୁ ତଥା ବଡ଼ମାନଙ୍କର ନାଳ ରକ୍ତ ଝାଡ଼ା ଭଲ ହୋଇଥାଏ। ଘି କୁଆଁରୀ ରସକୁ ଜଳ ସହିତ ମର୍ଦ୍ଦନ କରି ସକାଳୁ ଖାଲି ପେଟରେ କିଛି ଦିନ ଖାଇଲେ ଧାତୁ ପୃଷ୍ଟି ହୁଏ। ଘି କୁଆଁରୀ ରସ ସହିତ ଚିନି ମିଶାଇ ଖାଇଲେ ଗନେରିଆ ଭଲ ହୁଏ। ସ୍ତ୍ରୀମାନଙ୍କର ଗର୍ଭାଶୟର ସମସ୍ତ ଦୋଷ ଦୂର ହୋଇଥାଏ। ଘି କୁଆଁରୀ ରସ ସହିତ ହଳଦୀ ଗୁଣ୍ଡ ମିଶାଇ ସକାଳୁ ଖାଲି ପେଟରେ 15 ଦିନ ସେବନ କଲେ ପୁରୁଷମାନଙ୍କର ମେହ ପ୍ରମେହ ଭଲ ହେବା ସହିତ ସ୍ତ୍ରୀମାନଙ୍କର ପ୍ରଦର ରୋଗ, ଋତୁରୋଧ ଓ ଋତୁବାଧକ ଦୋଷ ଦୂର ହୋଇଥାଏ। ଘି କୁଆଁରୀ ରସ ସହିତ ସୈନ୍ଧବ ଲବଣ ମିଶାଇ ସାମାନ୍ୟ ଉଷୁମ କରି କୁକୁର କାମୁଡ଼ିଥିବା କ୍ଷତ ସ୍ଥାନରେ ଲେପ ଦେଲେ ପଟି ବାନ୍ଧିଦେବେ। ଏହିପରି 3 ଦିନ କଲେ ବିଷ ନାଶ ଯାଇ କ୍ଷତ ଭଲ ହୋଇଥାଏ। ବିଛା ଓ ବିରୁଡ଼ି ଦଂଶନ କରିଥିଲେ ଏହି ଉପାୟ ଦ୍ୱାରା ଭଲ ହୋଇ ଜ୍ୱାଳା ଏବଂ ଯନ୍ତ୍ରଣା କମିଯାଇଥାଏ। ଏହାର ରସ ଅଞ୍ଜନ ପରି ଆଖପତାରେ ଲଗାଇଲେ ଆଖିର ଦରଜ, ଆଖି ଲାଲ ପଡ଼ିବା, ଆଖି ଉଷ୍ମ ହେବା ଭଲ ହୁଏ। ଘି କୁଆଁରୀ ରସରେ ସୈନ୍ଧବ ଲବଣ କିମ୍ବା ଅଦା ରସ ମିଶାଇ 7 ଦିନ ସକାଳୁ ଖାଲି ପେଟରେ ଖାଇଲେ ବାତ ରୋଗ ଭଲ ହୁଏ। ଘି କୁଆଁରୀ ରସ ତୁରନ୍ତ ପୋଡ଼ା ସ୍ଥାନରେ ବୋଳିଦେଲେ
ଜଳପଡ଼ା ଯନ୍ତ୍ରଣା ଦୂର ହେବା ସହିତ ସେ ସ୍ଥାନରେ ଫଟାକୁ ହୁଏ ନାହିଁ। ପୋଡ଼ି ଘା ହୋଇଯାଇଥିଲେ ମଧ୍ୟ ଘି କୁଆଁରୀ ରସ ସହିତ ଚିନି ମିଶାଇ ଘା ଉପରେ ଲଗାଇଲେ ଘା ଶୀଘ୍ର ଶୁଖିଯାଇଥାଏ। ଘି କୁଆଁରୀ ରସ ସହିତ ହଳଦୀ ଚୂର୍ଣ୍ଣ କ୍ଷେପଣ କରି ଲଗାଇଲେ କୁଣ୍ଡିଆ ଚର୍ମରୋଗ ଇତ୍ୟାଦି ଭଲ ହୋଇଥାଏ। ଘି କୁଆଁରୀକୁ ଖଣ୍ଡ ଖଣ୍ଡ କରି କାଟି ଗାଈ ଘିଅରେ ଭାଜି ସକାଳୁ ଖାଲି ପେଟରେ 21 ଦିନ ସେବନ କଲେ ଅପସ୍ମାର ରୋଗ ଭଲ। ଘି କୁଆଁରୀ ପତ୍ର ଗୋଟିଏ ପାଖରୁ ଚୋପା ବାହାର କରି କର୍ପୂର ଗୁଣ୍ଡ ସିଞ୍ଚନ କରି ବାଗି ବା ବଥ ଉପରେ ଲଗାଇଲେ ଭଲ ହୋଇଥାଏ। ଜ୍ୟେଷ୍ଠା ନକ୍ଷତ୍ରରେ ଘି କୁଆଁରୀ ରସ ସଂଗ୍ରହ କରି ଥରେ ମାତ୍ର ନାକରେ ପକାଇଲେ କାମଳ ରୋଗ ଭଲ ହୁଏ। ଘି କୁଆଁରୀ ରସରେ ଅଳ୍ପ କଲିଚୂନ ପରଖ ଦେଇ ନିୟମିତ ଖାଲି ପେଟରେ ପାନ କଲେ ଅଜୀର୍ଣ୍ଣ ଦୂର ହୋଇ କ୍ଷୁଧା ବୃଦ୍ଧି ହୁଏ। ଆପଣମାନେ ତ ଆଜି ଜାଣିଲେ ଘି କୁଆଁରୀର ଆୟୁର୍ବେଦିକ ଔଷଧୀୟ ଗୁଣ, ଯାହାକି ଆମେ ସେକେଣ୍ଡ ଥର ପାଇଁ ବା ଦ୍ୱିତୀୟ ଥର ପାଇଁ ପୁଣି ଥରେ ଆମେ ଆପଣଙ୍କ ଆଗରେ ଉପସ୍ଥାପନ ପୁଣି ଥରେ କଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ। ଆପଣଙ୍କର କମେଣ୍ଟସ୍ର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ଦେବୁ ଏବଂ ତତ୍ସହିତ ଯଦି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ଲାଲ୍ ବଟନ୍ ଏବଂ ଡାଣପତ୍ରରେ ଥିବା ଘଣ୍ଟି ଅପ୍ସନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ସେୟାର କରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଥିବ, ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ଆଉ ଗୋଟେ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।